ନ୍ୟୁଜ୍ ସେଭେନ୍ରେ କ୍ୟାମେରା ସାମ୍ନାରେ ହାଇଦରର ସହଯୋଗୀ ସଲ୍ଲୁ ଖାଁ କରିଛି ବଡ଼ ଖୁଲାସା। ହାଇଦର ସମ୍ବଲପୁରରୁ କଟକ ଆସିବାଠାରୁ ଏସ୍ସିବିରେ ରହିବା ପର୍ଯ୍ୟନ୍ତ ସଲ୍ଲୁ ହାଇଦରକୁ ଭେଟୁଥିଲା। ହାଇଦର ଏସ୍ସିବିରେ ଥିବାବେଳେ ବହୁ ଥର ଖାଇବା ନେଇଯାଇଛି ୟାକୁ। ପୋଲିସ ହାଇଦରର ସମସ୍ତ ସହଯୋଗୀଙ୍କୁ ଖୋଜୁଥିବା ବେଳେ ନ୍ୟୁଜ୍ ସେଭେନ୍ କ୍ୟାମେରା ସାମ୍ନାରେ କହିଛି ହାଇଦରର ସହଯୋଗୀ ସଲ୍ଲୁ ଓରଫ ୟାକୁ। ତାଙ୍କର କୌଣସି ଲୋକ ଅଛନ୍ତି ଯାହା ହେଲେ ଆମର ସାଙ୍ଗସାଥି ହିସାବରେ ସେ ଜଣାନ୍ତି କି ଆସିଛନ୍ତି ଦାଦା ଆସିଛନ୍ତି ଟିକେ ଆସିକି ଦେଖା ଦର୍ଶନ କରିଦେବ। ମୁଁ ସେଇ ଟାଇମ୍ରେ ଯେବେ ବି ଯେତେବେଳେ ଗଲା ଭିତରେ ସେ ଟାଇମ୍ରେ ତାଙ୍କ ପାଖରେ ଫୋର୍ସ ଗୁରା ଅଛନ୍ତି, ବହୁତ ଫୋର୍ସ ଗୁରା ରହନ୍ତି। ତାଙ୍କ ଭିତରେ ମୁଁ ତାଙ୍କୁ କଥାବାର୍ତ୍ତା ବି ହୁଏ, ଦାଦା ଆଉ ଆମର କ'ଣ କରିବା, ଆମ କାମଧନ୍ଦାଟା ତୁମେ କହିଥିଲ କ'ଣ ହେଇଛି ନା ପୁଅ, ଆମେ 17 April ନହେଲେ 18 April ଭିତରେ କିଛି ନା କିଛି କାମଧନ୍ଦା କରିକି ଇଏ କରିବୁ। ତାପରେ ସେ ଆରି ଭିତରେ ଆସିଲେ 10-15 ଦିନ ତଳେ ପୁଣି ସେଇ କଥା ପଚାରିଲେ, କହିଲେ ଦେଖ ପୁଅ ସେ କ୍ରାଇମ୍ ଲାଇନ୍ ବେକାରିଆ ଲାଇନ୍ଟା ଆମେ 16-17 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଘର ଦ୍ୱାର ଦେଖିପାରୁନୁ, ସେସବୁ ଲାଇନ୍ ବେକାରିଆ ଲାଇନ୍। କିନ୍ତୁ ସେଇଟା ଆମକୁ ଭଲ ଲାଗିଲା କି ଗୋଟେ ଲୋକ ଏତେ ବଡ଼ ଲୋକଟା ଆମକୁ ବୁଝାଉଛନ୍ତି, ସେଇ କଥାରୁ ଆମେ ଆଶାରୁ ଥିଲୁ, କିନ୍ତୁ ସିଏ ଏମିତି ଘଟଣା କରିବ ଆମେ ଜାଣିନଥିଲୁ। ତାପରେ ଆମେ 2 ଦିନ ହେଲାଣି ମୁଁ ଯାଇଥିଲି ଆଳେଇ ବାହାଘରକୁ, ବାହାଘର ରହିକି ସେଇଠି ମୁଁ ଆସିଲା ଭିତରେ ପୁଣି ମୁଁ ଆସିଲି କାଲି କଟକ ଆସି ଚୁଟି କାଟୁଥିଲି ସେଲୁନ୍ ଭିତରେ। ସେ ହିସାବରେ ମୁଁ କିଛି ଦିନ ସମୟ ଭିତରେ 6:30 ଭିତରେ ପୁଣି ଆମେ ନ୍ୟୁଜ୍ରେ ଦେଖିଲା ଭିତରେ ଏମିତି ଜଣେ ଘଟଣା ହେଇଛି, ଆମେ ବି ଡରିଲୁ କି ନାଇଁ ଆମକୁ ଉପରେ ବିପଦ ଅଛି, ସେ ପାଇଁ କାଲି ଆମେ ଲୁଚିଲୁ। କାହିଁକି ବିପଦ ଆଶଙ୍କା କରୁଥିଲ? ଯେଉଁ କୌଣସି ସାର୍ ଯେଉଁ ଆମର ଶ୍ରୀଯୁକ୍ତ DCP ସାର୍ କହୁଛନ୍ତି କି ଯିଏ ବି ଅଛନ୍ତି ତାଙ୍କ କ୍ୟାମେରା ପୋଷ୍ଟ ଆସିଛନ୍ତି ସେମାନଙ୍କୁ ତଦନ୍ତ ଇଏ କରିବାକୁ ପଡ଼ିବ, ସେ ହିସାବରେ ଆମେ ଟିକେ ନର୍ଭସ୍ ହେଇକି ଡରିଯାଇଥିଲୁ। କିନ୍ତୁ ତାଙ୍କ ସାଙ୍ଗରେ ଆମର କୌଣସି ପ୍ରକାର ଲିଙ୍କ୍ ନୁହେଁ, କିନ୍ତୁ ଆମେ ଗୋଟେ ଆଶାରେ ଆସିଥିଲୁ ତାଙ୍କ ପାଖରେ କାମଧନ୍ଦା ପାଇଁ। ସେଟା ସେ ଟାଇମ୍ରେ ଆମେ ଦିନ 2 ପରେ ସେ ତାଙ୍କ ଫ୍ୟାମିଲି ଲୋକ କହିଲେ ପୁଅ ବାପା ଆସିଛନ୍ତି ବିରିୟାନୀ ନେଇକି ଆସିବୁ, ବିରିୟାନୀ ନେଇକି ଆସିଲୁ କେଉଁଠୁ? ବିରିୟାନୀ ଆଣିଲୁ ଆମ ପିରହଜରୁ ବିରିୟାନୀ ନେଇକି ଯାଇଥିଲି ଖାଇବା ପାଇଁ, ସେ ସେତିକି ଖାଇଛନ୍ତି। ତାପରେ ମୁଁ 2-3 ଦିନ ପରେ ସେଇ ଆଶାରେ ଆମେ ଯାଉଛୁ, ଦାଦା କ'ଣ ହେଇଛି ଆମ କଥାଟା ବୁଝ। ଆମେ କାମ ଆଶାରେ ଯାଉଥିଲୁ କାହିଁକିନା ଆମେ ଚାହୁଁନୁ କି ଆମେ ବେକାର ହେଇକରି ଆମେ ବାଲିଘାଟ କି ରୋଡ୍ କଣ୍ଟ୍ରାକ୍ଟର କାମରୁ ଆମେ ରହିବା ପାଇଁ ଚାହୁଁଛୁ, ସେଇ ଆଶାରୁ ଆମେ ଯାଉଥିଲୁ। ଯେଉଁ ବିରିୟାନୀ ନେଇକି ଯାଉଥିଲ, ତୁମେ ଜାଣିଛ ସେ ଜଣେ ଅପରାଧୀ, ପୋଲିସର ଏସ୍କର୍ଟରେ ସେ ରହୁଥିବେ, ପୋଲିସ ତାଙ୍କୁ ସୁରକ୍ଷା ବଳ ଭିତରେ ରଖୁଥିବ, ତ ତୁମେ ସେମିତି ସେ କେମିତି ଯାଅ, କେମିତି ପୋଲିସ କେମିତି ଆଲାଉ କରନ୍ତି? ପୋଲିସ ତ ତାଙ୍କର ଯେଉଁ କଡ଼ା ସୁରକ୍ଷା ରଖୁଛନ୍ତି, କିନ୍ତୁ ଆମେ ଯେତେବେଳେ ଯାଉଛୁ ବଳେଇକି ପଳେଇ ଆସୁଛୁ, ଆଉ ବେଳେବେଳେ ହେଲେ ସେ ସେଇଠି ଠିଆ ହେଇକି କଥାବାର୍ତ୍ତା ହେଉଛୁ ପୋଲିସ ସାମ୍ନାରେ, ସେତିକି କଥାବାର୍ତ୍ତା କରିକି ଆମେ ଆସୁଛୁ।